ହାଏ ସାଙ୍ଗମାନେ, ଆମ ସ୍ୱପ୍ନ ଜଗତର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀ, ସାପ ସହିତ ବିବାହ କରିଥିବା ଝିଅ। ଗୋଟିଏ ଛୋଟ ଗ୍ରାମରେ ବ୍ରାହ୍ମଣ ଦମ୍ପତି ଦୁଇ ଜଣ ଅତି ଖୁସିରେ ନିଜର ଜୀବନଯାପନ କରୁଥିଲେ। ହେଲେ ସେମାନଙ୍କର ଏକମାତ୍ର ଦୁଃଖ ଥିଲା, ତାଙ୍କର କୌଣସି ସନ୍ତାନ ନଥିଲା। କିଛି ଦିନ ଗଲା ପରେ ବହୁତ ପୂଜା ଅର୍ଚ୍ଚନା କରି ବ୍ରାହ୍ମଣ ଦମ୍ପତି ଦୁଇ ଜଣଙ୍କର ଏକ ଶିଶୁପୁତ୍ରଟିଏ ଜନ୍ମ ନେଲା। ହେଲେ ସେଇ ଶିଶୁପୁତ୍ରଟି ସାଧାରଣ ମାନବ ନଥିଲା, ସେ ଥିଲା ସାପ। ଦମ୍ପତି ଦୁଇ ଜଣ ବହୁତ ଦୁଃଖ କଲେ। ହେଲେ ପରେ ଭାବିଲେ, ସେ ହେଉଛି ଆମର ଶିଶୁ, ତାକୁ ସେହିପରି ଯତ୍ନ କରି ବଡ଼ କଲେ। ଏମିତି ବହୁତ ଦିନ ଖୁସିରେ କଟିଗଲା। ସେହି ସାପଟିର ବିବାହର ବୟସ ଆସିଲା। ବ୍ରାହ୍ମଣୀଙ୍କର ଜଣେ ପୁରୁଣା ସାଙ୍ଗ ଥିଲେ। ତାଙ୍କର ଏକମାତ୍ର ଝିଅ ଥିଲା। ସେହି ଝିଅ ସହିତ ଏହି ସାପଟିର ବିବାହ ପାଇଁ ଦୁଇ ପରିବାର ନିଷ୍ପତ୍ତି ନେଲେ। ପରେ ଦୁଇ ଜଣଙ୍କର ବିବାହ ସମ୍ପନ୍ନ ହେଲା। ସେମାନେ ଦୁଇ ଜଣ ନିଜର ବୈବାହିକ ଜୀବନ ଅତି ଖୁସିରେ ବିତେଇଲେ। ଦିନେ ରାତିରେ ସେହି ସାପଟି ଏକ ସୁନ୍ଦର ଯୁବକ ରୂପରେ ତାର ସ୍ତ୍ରୀ ସାମ୍ନାକୁ ଆସିଲା। ସ୍ତ୍ରୀଟି ଆଶ୍ଚର୍ଯ୍ୟ ହୋଇ ପଚାରିଲା, "ତମେ କିଏ?" ସାପଟି କହିଲା, "ମୁଁ ତମର ସ୍ୱାମୀ।" ସ୍ତ୍ରୀଟି ଭାରି ଖୁସି ହୋଇଗଲା। କିଛି ସମୟ ପରେ ତାର ମା ଦେଖିଲା ସାପର କାତି। ସିଏ ସେଇ ସାପର କାତିକୁ ପୋଡ଼ିଦେଲା ଆଉ ତାର ପୁଅକୁ ଅଭିଶାପରୁ ମୁକ୍ତ କରିଦେଲା। ଏହି ଗପଟିରୁ ଆମକୁ ଏହି ଶିକ୍ଷା ମିଳିଛି ଯେ ଯେତେ ଦୁଃଖ ପଡ଼ିଥିଲେ ବି ଆମକୁ ଭାଙ୍ଗି ପଡ଼ିବାର ନାହିଁ। କାରଣ କଥାରେ ଅଛି, ଦୁଃଖ ପରେ ସୁଖ ଆସେ, ଦିନ ପରେ ରାତି ଆସେ। ମୋର ଯଦି ଏଇ ଗପଟି ଆପଣମାନଙ୍କୁ ଭଲ ଲାଗିଛି, ଆମ ସ୍ୱପ୍ନ ଜଗତର ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Bye bye, thank you.